ଜାତି ପ୍ରଥାକୁ ନେଇକି ଗୋଟିଏ କଥା କହିବି। 2006-7 ମସିହାରେ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ମୋ ଗାଁ ପାଖରେ ଆଉ ଗୋଟିଏ ଗାଁରେ ଭୋଜି ଖାଇବା ପାଇଁ ଦେଉଥିଲେ। ମୁଁ ଯାଇଥିଲି ସେଠିକି। ଯାଇକି ସେଠି ଦୁଇଟା ଲାଇନ୍ ଥିଲା, ମୁଁ ଗୋଟିଏ ଲାଇନ୍ରେ ବସିଗଲି। ତ କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ ଆସିକି କହିଲେ, "ତମେ ଏଇ ଲାଇନ୍ରେ ବସିପାରିବ ନାହିଁ।" ମୁଁ ପଚାରିଲି, "କାହିଁକି?" କହିଲେ, "ଗୋଟିଏ ଲାଇନ୍ର କେବଳ ଏସ୍ ସି, ଏସ୍ ଟି ମାନେ ବସିବେ। ମାନେ ଏଠି ପାଣ ଆଉ ଆଦିବାସୀ ବସିଛନ୍ତି, ତମର ଖଣ୍ଡାୟତ, ବ୍ରାହ୍ମଣମାନଙ୍କ ପାଇଁ ଅଲଗା ଲାଇନ୍ ହେଇଛି।" ତ ମୁଁ କହିଲି, "ମୁଁ ଏଇ ଲାଇନ୍ରେ ବସିବି, ଯଦି କିଛି ତମମାନଙ୍କର ଅସୁବିଧା ଅଛି ମୋତେ କୁହ।" ସେମାନେ କହିଲେ, "ନାଇଁ, କିଛି ଅସୁବିଧା ନାହିଁ।" ସେ ଲାଇନ୍ରେ ମୋର ଜଣେ ସାଙ୍ଗ ବସିଥିଲା। ମୁଁ ସେଇ ପାଣଙ୍କ ମାନଙ୍କ ସହିତ ବସିଲି ଏବଂ ଗୋଟିଏ ଥାଳିର ଖାଇଥିଲି। ଆଜ୍ଞା, ପିଲାଦିନରୁ ମୋ ମନ ଭିତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏସ୍ ସି, ଏସ୍ ଟି, ଆଦିବାସୀ ବା ପାଣ, ପଠାଣ, ଯାହା ବି ଆପଣମାନେ କହୁଛନ୍ତି, କଣ୍ଡରା, ହାଡ଼ି, ତେଲି, ଏସବୁ ଜିନିଷ ମୋ ଭିତରେ ନାହିଁ। ମୁଁ କେବଳ ଗୋଟିଏ ଜିନିଷ ଜାଣିଛି ଯେ ଆମେ ମଣିଷ ଜନ୍ମ ହେଇଛେ, ପ୍ରାଣୀ ଜନ୍ମ ହେଇଛେ, ସବୁ ପ୍ରାଣୀମାନଙ୍କ ସହିତ ଭଲ ବ୍ୟବହାର କରିବା, ସବୁ ମଣିଷମାନଙ୍କ ସହିତ ଭଲ ବ୍ୟବହାର କରିବା। ମୋର ଗୋଟିଏ କେବଳ ଧର୍ମ, ସେ ହେଉଛି ଆତ୍ମଧର୍ମ, ସ୍ୱଧର୍ମ। ମୁଁ ଯେମିତି ସେମିତି ଅନ୍ୟମାନଙ୍କୁ ସମ୍ମାନ, ଇଜ୍ଜତ ଦେବି, ବା ସେତିକି ଜାଣିଛି। ସେ ଏଇ ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ପାଣ ହଉ, ପଠାଣ ହଉ, ଏସ୍ ସି, ଏସ୍ ଟି ଯିଏ ବି, ଆଦିବାସୀ ଯିଏ ବି ହଉ, ମୁଁ ସମସ୍ତଙ୍କ ସହିତ ବସିକି ଖାଇଛି, ମିଶିଛି। ତେଣୁ ମୋ ପାଖରେ କେବଳ ମାନବିକତା ହିଁ ବଡ଼ ଜିନିଷ। ତେଣୁ ଆମେ ମଣିଷ, ଅନ୍ୟମାନଙ୍କୁ ସମ୍ମାନ, ଇଜ୍ଜତ ଦେବା ଆମର କର୍ତ୍ତବ୍ୟ। କାହା ସହିତ ଭେଦଭାବ କର ନାହିଁ।